हेलो स्टूडेंट्स, मु रंजे सर समस्त स्वागत करुच्ची आपण प्रिय यूट्यूब चैनल सिख एकेडमी को। आपण माने देखुचंती प्रारंभ 2.5 जो थे प्लस टू परीक्षा 2025 प्रतिदिन सका और संध्यारे क्लास है संपूर्ण मागणारे। तेणु क्लास करने आम चैनल को सब्सक्राइब करूँ एवं वीडियो रे लाइक करूँ। आमर क्लास करने चारज सार एवं चारज मैडम रही आस्य सार विश्व सार रंजित सार विश्वजित सार ऋतु मैम ज्योति मैम दिव्या मैम आउ मामुनी मैम। तो मुपण मानक पढ़ाऊ आमर बाध्यतामूलक साहित्यर प्रथम प्रसंग इतिहास आमर पार्ट वन एवं पार्ट टू मध्य सरी जा बर्तमान आमको पार्ट थ्री पढ़ाक पड़ो एवं आम जो छाड़ी से आग को आरंभ करवा। चलतु देखा कौन अच्छे आज प्रसंग में आम जो छाड़ी जाइए आग को से विषय में कौन रही चलत आग देखा। विधाता प्रत्येक हस्त दर्शन करी संबित एवं मोहित हुए किए होता है ना इतिहास होता है सुतरा सेठारे देशर कालर दूरत्व विनिष्ट हो जाए कौन होता है कहार ना देशर कालर दूरत्व विनिष्ट हो जाए। इतिहास पाठ करिबा बेले अनेक समय रे आंभ माने अलिखित भाव से साधारण भूमि रे उपस्थित हूँ क्योंठारे हूँ ना इतिहास भूमि रे। इतिहास भूमि रे आंभ माने अलिखित भाव रे साधारण भूमि रे उपस्थित हूँ जेते बेले अतीतर सुख दुख हर्ष विषाद भय विभसिका साहस और विक्रम जीवन और मृत्यु आम मानक निकट रे जीवत मृत्यु मृत्यु परिग्रह करी दंडायन हुए एवं निज जीवन व्यापार तुल्य प्रतिभात हुए कौन होता है ना जो अतीतर अतीतर कौन कौन सबू ना सुख आउ दुख आउ अतीतर कौन हर्ष हूँ हसवा विषाद हूँ दुख रु भय भय विवशिकार एवं साहस एवं विक्रम जीवन एवं मृत्यु आंभ मानक निकट में प्रत्येक मूर्ति परिग्रह कर दंडायन हुए एवं निज जीवन व्यापार तुल प्रतिभात हुए। यह अवस्था अतीत प्रति हृदय सहानुभूति स्वतः जाग्रत हो उठे कहा प्रति ये सर्ट क्वेश्चन आसो ना अतीत प्रति सहृदय कौन जात होता है ना सहानुभूति स्वतः स्वतः हूँ ऑटोमेटिकली बा आपे आपे सहानुभूति आम आपे आपे जाग्रत हो उठे। जगतर जयोल्लास जय एवं उल्लास मिश्र जयोल्लास निज जीवन जय जयोल्लास परिणत होता है अतीतर जयोल्लास निज जीवन जय उल्लास परिणत हुए। यहीपर प्रत्येक घटना संगे जिते बड़े जीवन जोग संस्थापित हुए हला सेते बड़े समग्र अतीत वर्तमान आकार धारण करे कौन होता है ना प्रत्येक घटना संगे जिते बड़े मो जीवन संस्थापित हुए सेते बड़े अतीत वर्तमान आकार धारण कर दिए। प्रकृत पक्षे चिंताशील पाठक इतिहास वर्णित सकल प्रकार चित्र निज जीवन रे और सामसामयिक समाज मध्य प्रतिबिंब देखि सेगुड़ी समुचित करते कौन कहला ना प्रकृत पक्षे चिंताशील पाठक जो मैंने चिंताशील पाठक रहिले से मैंने कौन ना इतिहास वर्णित सकल प्रकार चित्र निज जीवन एवं सामसामयिक जीवन मध्य प्रतिबिंबित देखि सेगुड़ी को समुचित शिक्षा लाभ करती। कौन दे पढ़ा ना आंभे माने चिरकाल शुणी आसुअु उपदेश अपेक्षा दृष्टांत शिक्षा पक्ष अधिकतर उपयोगी अर्थात उपदेश दबा अपेक्षा उदाहरण सहित बा दृष्टांत सहित जो शिक्षा ता अधिकतर उपयोगी अधिकतर आवश्यकता इतिहास दृष्टांत आकार सूत्रा ता शिक्षा पक्ष किपर उपयोग्य बुद्धिमान व्यक्ति मात्र के अनुभव करेंगे ता शिक्षा पक्ष किपर उपयोग्य जड़े केत जापे ना जे बुद्धिमान व्यक्ति से ही एक्टिया अनुभव करपे उपरे उक्त हो प्राकृतिक नियमर कार्यप्रणाली सर्वत एवं सर्वकाल एक प्राकृतिक नियम कौन कार्यप्रणाली कौन ना सबुठे एवं सबु समय प्रकृत नियम गोटे बोली ही रही थाए जे प्रकार कार्यरु एक व्यक्ति बा जातिर अधपतन हैला जे प्रकार कार्यरु एक व्यक्ति बा जातिर अधपतन हैला सकल व्यक्ति बा जातिर
तद्वारा निश्चय अधःपतन हेबो। कौन है ना गोटे जातिर जदि अधःपतन हेला ताले सकल व्यक्ति बा जातिर तद्वारा मध्य निश्चय अधःपतन हेबो। से कार्य जदि व्यक्तिर बा जातिर अधःपतन घटले ताले सकल व्यक्ति एवं जाति तद्वारा निश्चय अधःपतन हेबो। सकल व्यक्ति मध्य ता द्वारा अधःपतन होइहबो। उन्नतिर जे क्रम एक व्यक्ति बा जातिर जीवन परिलक्षित हुए उन्नतिर जे क्रम एक व्यक्ति बा जातिर जीवन परिलक्षित हुए सकल व्यक्ति और जाति पक्ष से क्रम धर आम कह कि समाज में धर उन्नति है कि समाज में अवनति देखाला कि समाज में जेकोसी पर देखाला ता व्यक्ति क्रमश प्रभाव पकेब जदि व्यक्ति प्रभाव पकेला से विपरीत अर्थ समाज पर प्रभाव पकेब। विपरीत पथरे गमन करी कही कदापि उन्नति सोपान आरोहण करे जदि आम विपरीत पथरे गमन करवा तेबे ताहले आमे केबे भी उन्नतिर सोपान आहरण करि परिबा नहीं। उन्नतिर सोपान को आहरण करि परिबा नहीं। अमुक व्यक्ति अहंकारी थिला। अमुक व्यक्ति कौन थिला ना अहंकारी थिला तेणु जीवन रे तेणु तहार पतन हैला किंतु मु चिरकाल अहंकार रे वक्षस्फीत होकर बुलेबी अथच मोर पतन यह कदापि हो न पारे। मुझे कि मु चिरकाल अहंकार रे बुलेबी किंतु मोर पतन नाही यह कदापि संभव नुह कि कदापि हो पारे ना। अहंकार मस्तक पतन कौन कहला अहंकार मस्तक पतन अहंकार मस्तक पतन एक कथाटी सर्वत्र उज्जवलाक्षर में लिखित हो रही अर्थात जे अहंकार करथाय एवं जहाँ मस्तक अहंकार रही थाए तार कौन होता है ना पतन होता है यहाँ उज्जवलाक्षर में लिखित हो रही। अमुक व्यक्ति समस्त विश्वास स्थापन करे समस्त विश्वास भाषण है किंतु मु समस्त जगत को अविश्वास कर समस्त निकट आत्मगोपन कर सही व्यक्ति पर समस्त विश्वास पात्र हे यह दुराशा मात्र कौन कहला ना अमुक व्यक्ति समस्त विश्वास स्थापन कर समस्त विश्वास हासिल ना कौन ना से समस्त विश्वास स्थापन कला प्रथम एवं से विश्वास भाजन होगला किंतु मु समस्त जगत को अविश्वास कर समस्त निकट आत्मगोपन कर सही व्यक्ति पर समस्त विश्वास पात्र यह दुराश मात्र यह असंभव। जदि आम जगत को अविश्वास करवा समस्त पाखे निजर आत्मगोपन करवा तेब से व्यक्ति केबे भी कहार विश्वास पात्र हो पार ना। धर्मर जय अधर्मर पराजय धर्मर सर्वदा जय होता है अधर्मर सर्वदा पराजय होता है। इतिहास वज्र गंभीर स्वर से घोषणा करूँ इतिहास वज्र गंभीर स्वर घोषणा करुच्छी कौन ना अपरिणामदर्शी मानव अनेक समय पृथ्वीर विपरीत भाव दर्शन कर अविश्वासी हुए कौन ना अपरिमाणदर्शी मानव अनेक समय पृथ्वी में विपरीत भाव दर्शन कर अविश्वासी हुए। इतिहास पाठ द्वारा सकल अविश्वास तिरोहित हुए अर्थात दूर होता है दृष्टि उज्जवल हुए। सर्वत्र सत्यर जय मंगलर जय पुण्यर जय प्रत्यक्ष कर प्राण आशा और विश्वास पुलकित हुए कौन होता है ना सत्यर जय होता है मंगलर जय होता है पुण्यर जय कर प्राण आशा और विश्वास पुलकित हुए। वास्तविक उपयुक्त भाव में पाठ करने को शिक्षा कले इतिहास तुल्य द्वितीय शिक्षक आ कदापि सृष्टि ना तो द्वितीय शिक्षक बोली क्या कहुई ना इतिहास को आम द्वितीय शिक्षक बोली कहुई। आउ एक भाव देखने मत इतिहास को आम मान निकट परम आदर वस्तु बोध हम कौन आउ गोटे कहला कि जोठार मनुष्य निकट परम आदर वस्तु बोध हम ना आंभे मैने वर्तमान जहाँ भोग करुचे तहारे अर्थ आंभे मैने नु ना कौन ना आम जहाँ भोगुचे जे जहाँ भोगुची से हूँ कर्ता जे जहाँ कैरे जे जहाँ भोगे से हूँ कर्ता किंतु आंभे मैने कर्ता नुहत लेखक कहते गोटे आख्यायिका अच्छी कौन ना प्राचीन काल में कौन महात्मा स्वर्गर अग्निहरण करुसहस क्लेश भोग पड़ता है ना कौन ना महात्मा स्वर्गर अग्निहरण करुसह क्लेश बहुत सारा कष्ट भोगला यहपर प्रत्येक प्रयोजन वसुलाभ करने के महापुरुष को कते भीषण कष्ट और जातना भोग भोग करने मानते कह कथा अच्छे कि जो मैंने सब आम जो सब वसुलाभ करुचे तापाई बहुत महापुरुष मैंने भीषण कष्ट और जातना भोग करने को पड़े
ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନହେବ। ଯଦି ଆମେ ଏଇଟା ଭାବିବା ଆମ ହୃଦୟ କେତେବା ସ୍ତମ୍ଭିତ ନହେବ, କାହିଁକି ନା ଆମେ ସଂସାରରେ କେତେ ବସ୍ତୁ ଦେଖୁଛେ, ଏବଂ ଆମେ ଯେତେ ବସ୍ତୁ ଦେଖୁଛେ ନା ସବୁ ବସ୍ତୁରେ କ'ଣ ହୋଇଥାଏ ନା ଜଣେ ଜଣେ ବ୍ୟକ୍ତି ତାଙ୍କର ଜୀବନକୁ ଏଠାରେ ଜଳାଞ୍ଜଳି ଦେଇଛନ୍ତି ଏବଂ ଭୀଷଣ କଷ୍ଟ ଏବଂ ଯାତନା ଭୋଗ କରିଛନ୍ତି। କ'ଣ ସତରେ ଏଇଟା ଗୋଟେ ହୃଦୟ ସ୍ତମ୍ଭିତ ହେବା ଭଳିଆ କଥା ନୁହେଁ କି? ନିଶ୍ଚୟ ଭାବରେ ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭବ କରି ପ୍ରାଣ ମନ ତୃପ୍ତି କରୁଛେ, ସତ କଥା। ଆମ୍ଭେମାନେ ନିତ୍ୟନିତ୍ୟ ଅର୍ଥାତ୍ ସବୁଦିନେ ଅଗଣ୍ୟ, ଯାହା ଗଣ୍ୟ ହେବ ନାହିଁ, ବହୁତ ସାରା ସୁଖସେବା ଆମେ ଭୋଗ କରୁଛେ, ବସ୍ତୁକୁ ସମ୍ଭବ କରୁଛେ, ପ୍ରାଣମାନ ପ୍ରତୃପ୍ତି କରୁଛେ। ଯେହେତୁ ଆମେ ବହୁତ ସୁବିଧା ପାଉଛେ, ଆମ ମନ ବହୁତ ଖୁସି ରହୁଛି। ସେ ସମସ୍ତ ପଦାର୍ଥ ମୂଳ କେଉଁଠାରେ ତାହା କିଏ ଥରେ ଭାବିଥାଉ? ଆମେ ସେଟା ବ୍ୟବହାର କରୁଛେ, କ'ଣ ଆମେ ଥରେ ଭାବିଛେ କି ଏଇଟା କେଉଁଠୁ ସୃଷ୍ଟି ହେଇଛି, ଆର ମୂଳ ପଦାର୍ଥ କେଉଁଟା? ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ ଗ୍ରୀଷ୍ମ ବର୍ଷା ଅସହ୍ୟ କ୍ଲେଶ ସହ୍ୟ କରି ଅପୋକ ମାଂସ ଫଳମୂଳ ଆହାର କରି କାଳତିପାତ କରୁଥିଲା। କ'ଣ କରୁଥିଲା ନା କ୍ଲେଶ ସହୁଥିଲା, ଅରଣ୍ୟ ରହୁଥିଲା, ଶୀତ ସହୁଥିଲା, ଗ୍ରୀଷ୍ମ ସହୁଥିଲା, ବର୍ଷା ସହୁଥିଲା, ସବୁକିଛି ସହ୍ୟ କରୁଥିଲା। ଆଉ କ'ଣ ନା ଅପୋକ ମାଂସ କଞ୍ଚା ମାଂସ ନହେଲେ କୁକୁଡ଼ା ମାଂସ ଯାହା ପୋକ ଅର୍ଥାତ ଯାହା ରନ୍ଧା ଯାଇନଥିଲା ଫଳମୂଳ ଆହାର କରି କାଳତିପାତ କରୁଥିଲା। ଆଜି ଆମ୍ଭେମାନେ ଚବ୍ୟ ଚୋଷ୍ୟ ଲେହ୍ୟ ପେୟ ଚତୁର୍ବିଧ ରସରେ ରସନା ତୃପ୍ତି କରିଅଛି। କେଉଁ କ'ଣ ଚବ୍ୟ ଚୋଷ୍ୟ ଲୌହ୍ୟ ପେୟ ରସନା ତୃପ୍ତି କରିଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଛୁ। ନାନା ଯନ୍ତ୍ର ସାହାଯ୍ୟରେ ଅତି ସହଜରେ ବିଭିନ୍ନ ପ୍ରୟୋଜନ ସାଧନ କରୁଛୁ। ତାହାର ମୂଳ କେଉଁଠାରୁ ତାର ସୃଷ୍ଟି? ଏକଆଡ଼େ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମଶୂନ୍ୟ ନୀତିଶୂନ୍ୟ ପଶୁଭାବ, ଅନ୍ୟଆଡ଼େ ବର୍ତ୍ତମାନ ସମୟରେ କାବ୍ୟ ନାଟକ ଇତିହାସ ବିଜ୍ଞାନ ଦର୍ଶନ ଧର୍ମଶାସ୍ତ୍ର। ନା କ'ଣ ନା ଏକଆଡ଼େ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମଶୂନ୍ୟ ନୀତିଶୂନ୍ୟ ପଶୁଭାବ ଦେଖାଯାଉଥିଲା ବେଳେ ଅନ୍ୟଆଡ଼େ କ'ଣ ନା ବର୍ତ୍ତମାନ ସମୟରେ କାବ୍ୟ ନାଟକ ଇତିହାସ ବିଜ୍ଞାନ ଦର୍ଶନ ଏବଂ ଧର୍ମଶାସ୍ତ୍ର। ଏକଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପରଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପ୍ରତୀକ ଉପାସନା। ଗୋଟେ ଆଡ଼େ କ'ଣ ନା ଭୂତପ୍ରୂତ ପୂଜା ହେଇଥିଲା ବେଳେ ଆଉ ଜଣେ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପ୍ରତୀକ ଉପାସନା। ଭାବି ଦେଖ କେତେ ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆହ୍ୱାନ ପାଇଁ ଏହା ଅମୂଲ୍ୟ ରତ୍ନ ସେ ସଞ୍ଚୟ କରିଛନ୍ତି। ସତରେ ଯଦି ସେମାନେ ତପସ୍ୟା କରିକି ବା କଷ୍ଟ ନ କରିଥାନ୍ତେ ତାହେଲେ ଆମେ ମଧ୍ୟ ଆଜି ଏଠି ପହଞ୍ଚି ପାରିନଥାନ୍ତେ, କିମ୍ବା ଆମେ ଏ ଅମୂଲ୍ୟ ରତ୍ନରାଶି ମଧ୍ୟ ଭେଟିପାରିନଥାନ୍ତେ। ଏ କାହା ପାଇଁ ସମ୍ଭବ ଅଛି ନା ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଅଛି। ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷା ବିଷୟ ନଥାଏ ତଥାପି ଯେଉଁ ଅତୀତ ଆମମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି ଏବଂ ଯେଉଁ ମହାମନୁତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରିଛନ୍ତି ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କ ସୁଖ ଲାଭର ଯଥେଷ୍ଟ କାରଣ। ନା କ'ଣ କହିଲେ ନା ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷା ବିଷୟ ନଥାଏ, ସମସ୍ତେ କହୁଛନ୍ତି ଇତିହାସରେ କ'ଣ ଅଛି? ହଁ, ଇତିହାସରେ କିଛି ଶିଖିଲା ଭଳିଆ ଜିନିଷ ନାହିଁ। ତଥାପି ଯେଉଁ ଅତୀତରେ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରୁଛି, ଯେଉଁ ଅତୀତ ପାଇଁ ଆମେ ଏତେ ରତ୍ନ ପ୍ରଦାନ କରୁଛେ, ଯେଉଁ ମହିମାନ୍ୱିତ ପୁରୁଷମାନେ ଅର୍ଥାତ୍ ଯେଉଁ ମହାପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି ଅର୍ଥାତ୍ ଆମ ପାଇଁ ମୃତ୍ୟୁ କରିଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ସେଇଟା ହେଉଛି ଆମ୍ଭମାନଙ୍କର ସୁଖ ଲାଭ କରିବାର ଯଥେଷ୍ଟ କାରଣ। ତାକୁ ଆମେ ପଢ଼ିକି ଆମ ଜୀବନରେ ଆମ ସୁଖ ଲାଭ କରିପାରିବା କି ଆମର ପୂର୍ବପୁରୁଷମାନେ ଆମ ପାଇଁ ଇତିହିତ ସାଧନ କାର୍ଯ୍ୟଗୁଡ଼ାକ କରିଯାଇଛନ୍ତି, ଆଉ ଏଇଟା ମଧ୍ୟ ଆମ ସୁଖର ଯଥେଷ୍ଟ କାରଣ। ଆଉ ଗୋଟେ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ସଂସାର ଏକ ମୁହୂର୍ତ୍ତରେ ଆମୋଦରେ ବା ଆଳସରେ କଟାଯାଇପାରିବ? ଯଦି ଆମେ ଏଇଟା ଭାବିଲେ କ'ଣ ଆମେ ଏଥିରେ ଏଇଟା ଆମୋଦରେ ଅର୍ଥାତ୍ ଖୁସିରେ ବା ଆଳସରେ କଟାଯାଇପାରିବ କି? ଆମେ ସବୁବେଳେ ଭାବିବା କି ଆମ ପାଇଁ ଏମିତି କଲେ କେତେ ପରିଶ୍ରମ କରିଥିବା ଆମେ ଆଜି ଭୋଗୁଛେ, ଆମେ ମଧ୍ୟ ଆମୋଦରେ ପ୍ରମୋଦରେ ରହିପାରିବା ନାହିଁ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଅତୀତର ସନ୍ତାନ କ'ଣ ହୋଇଛି ନା ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖାଯିବା ପିତାର କର୍ତ୍ତବ୍ୟ ନୁହେଁ। ଗୋଟେ ପିତା ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ସେଇଟା କେବଳ ପିତାର ଖାଲି ସେଇ ଗୋଟେ କର୍ତ୍ତବ୍ୟ ନୁହେଁ, ପୈତୃକ ଧନରାଶି ସଙ୍ଗେ ସ୍ୱପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। ମାନେ କ'ଣ ପୈତୃକ ଧନ ସହିତ ସ୍ୱପାର୍ଜିତ ଅର୍ଥାତ୍ ନିଜର ଉପଚାରିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଏବଂ ସୁପିତାର କାର୍ଯ୍ୟ। ନିଜ ଅତି ମାନେ ପୈତୃକ ସମ୍ପତ୍ତି ସହିତ ନିଜର ସ୍ୱସମ୍ପତ୍ତି ଯୋଗ କରିବା ହିଁ ଗୋଟିଏ ସୁପିତାର କାର୍ଯ୍ୟ।
ତାହା ନକଲେ ପିତା ଏବଂ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭୋଗ ମୋହ ହେବାକୁ ପଡ଼େ। ସେଇଟା ହେବ ନହେବା ଦ୍ୱାରା କ'ଣ ହେବ ନା କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନ ସୁଖ ଅପର୍ଯ୍ୟାପ୍ତ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏତେ ସୁନ୍ଦର କୌଶଳୀ ଗଢ଼ିଛନ୍ତି ଯେ ଏହି କର୍ତ୍ତବ୍ୟ ପାଳନ ସୁଖ ଅପର୍ଯ୍ୟାପ୍ତ। କାର୍ଯ୍ୟକର ସୁଖୀ ହୁଁ, କାର୍ଯ୍ୟକର ସୁଖୀ ହୁଁ, କର୍ମ ହିଁ ଭଗବାନ, କର୍ମ ହିଁ ଈଶ୍ୱର। ଏକା ହିଁ ବିଧି ଓ ଆଦର୍ଶ, ଏହା ହିଁ ବିଧି ଏବଂ ଆଦେଶ। ଏଥିରେ ପ୍ରଶ୍ନ ନାହିଁ କି ଉତ୍ତର ନାହିଁ, ଏହାର କୌଣସି ପତ୍ର ପ୍ରଶ୍ନ ନାହିଁ କି ଉତ୍ତର ମଧ୍ୟ ନାହିଁ। ଇତିହାସ ଆମମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସ ସର୍ବଶ୍ରେଷ୍ଠ ଶିକ୍ଷା। କ'ଣ ପଡ଼େ ସେଇଟା ନା ପୂର୍ବେ ଉକ୍ତ ହୋଇଛି ସତ୍ୟ ଓ ସାର ବସ୍ତୁ ଯାହା ତାହା କଦାପି ବିନାଶ ହେଉ ନାହିଁ। ଯେଉଁଟା ସତ୍ୟ ଏବଂ ସାର ବସ୍ତୁ ଯାହା ତାହାର କେବେ ବି ବିନାଶ ନାହିଁ। ମାନବ ସମାଜର ଯେ ଉନ୍ନତି ଲାଭ କରିଛି ସେଥିରୁ ସେ କଦାପି ବିଚ୍ୟୁତି ହେବ ନାହିଁ। ମାନବ ସମାଜ ଉନ୍ନତି ଲାଭ କରିଛି ସେଥିରୁ ସେ କଦାପି ସେ କଥାରୁ ବିଚ୍ୟୁତି ହେବ ନାହିଁ। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ ଉନ୍ନତି ଆଡ଼ୁ ଅଗ୍ରସର ହୋଇଅଛି। କ'ଣ ନା ସମାଜ ଦିନକୁ ଦିନ ଅବିରାମ ଅର୍ଥାତ୍ ନ ରହି ମଙ୍ଗଳ ଆଡ଼କୁ ଉନ୍ନତି ଆଡ଼ୁ ଗତି କରୁଛି। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ ସେଥିରୁ ସେ ବଞ୍ଚିତ ରହିବ। ଯିଏ ଯେଉଁ ବିଷୟରେ ଅବଯୋଗ୍ୟ ହେବ ସେ ସେହି ବିଷୟରେ ବଞ୍ଚିତ ରହିବ। ଯେଉଁ ଜାତି ଅଯୋଗ୍ୟ ହେଲା କ'ଣ ହେଲା, ଯେଉଁ ଜାତି ଅଯୋଗ୍ୟ ତାହାର ରସାତଳ ଗତି ଅନିର୍ବାଯ୍ୟ, ତାହାର ସଞ୍ଚିତ ଧନରାଶି ଜ୍ଞାନ ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ତାହାର ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତର ପତନ ହେଲା ସେଥିରେ ସମଗ୍ର ମାନବ ଜାତିର କି କ୍ଷତି, ନା ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତର ପତନ ହେଲା ସେଥିରେ ସମଗ୍ର ମାନବ ଜାତିର କି କ୍ଷତି, ରୋମ୍ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ ଇଂଲଣ୍ଡ ଆମେରିକା ସେଥିରୁ ସେଥିପାଇଁ ପ୍ରସ୍ତୁତ ହୋଇ ରହିଅଛନ୍ତି। ଯାହା ସେ ଆମେ ରକ୍ଷା କରିପାରିଲେ ନାହିଁ ଇଂଲଣ୍ଡ ଆଉ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଅଛନ୍ତି। ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତା ପ୍ରମାଣ ପ୍ରଦର୍ଶନ କରିବେ ସେତେବେଳେ ନବ ଇଂଲଣ୍ଡ ନବ ଆମେରିକାରୁ ଅଭ୍ୟୁତ୍ଥାନ ହେବ। ମାନେ କ'ଣ, ଯେତେବେଳେ ଇଂଲଣ୍ଡ ଆମେରିକା ନିଜର ଅଯୋଗ୍ୟତା ପ୍ରମାଣ ପ୍ରଦର୍ଶନ କରିବେ ସେତେବେଳେ କ'ଣ ହେବ ନା ପୁଣି ନୂଆ ଇଂଲଣ୍ଡ ନୂଆ ଆମେରିକା ଅଭ୍ୟୁତ୍ଥାନ ହେବ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ଯେଉଁଠି ବିଧାତ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ତାହାର ଅସମ୍ପନ୍ନ କେବେ ବି ରହିନି କି ରହିବ ମଧ୍ୟ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯାହାର ଯେତିକି ଯୋଗ୍ୟତା ବିଧାତା ସେହି ଯୋଗ୍ୟତା ଆସନରେ ହିଁ ତାକୁ ବସାଇଥାନ୍ତି, ଅଯୋଗ୍ୟକୁ କେବେ ବସାଇ ନଥାନ୍ତି। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। କ'ଣ ନା ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ ଆମୋଦ ଲାଳସ୍ୟ ଦିନ କଟାଇ କୌଣସି ବ୍ୟକ୍ତି ତା ସମାଜରେ ଉନ୍ନତି ଲାଭ କରିପାରିବ। ଯଦି ଏସବୁକୁ ଛାଡ଼ିକି ସେ କ'ଣ କରିବ ନା ସେ କେବେ ବି ସମାଜରେ ଉନ୍ନତି ଲାଭ କରିପାରିବ ନାହିଁ କି ଉନ୍ନତି ରକ୍ଷା କରିପାରିନଥାଏ। ଜଣେ ଇଂରାଜୀ ଗ୍ରନ୍ଥକାର କହିଥିଲେ, ଦ ଇଭଲ୍ୟୁସନ୍ ଅଫ୍ ଏ ହାଇଲି ଡେଷ୍ଟିନ୍ ସୋସାଇଟି ମଷ୍ଟ ବି ମୋରାଲ୍, ଇଟ୍ ମଷ୍ଟ ସନ୍ ଇନ୍ ଦ ଗ୍ରୁପ୍ସ ଅଫ୍ ଦ କିଲିଷ୍ଟ୍ରିଆଲ୍ ହ୍ୱିଲ୍ସ, ଇଟ୍ ମଷ୍ଟ ବି କ୍ଲଥୋଲିକ୍ ଇନ୍ ଏମ୍ସ। ଏ କଥାଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ, ନୀତିହୀନ ଅନୁଦାନ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆହରଣ କରିନପାରେ। ମାନେ କ'ଣ ନା ନୀତିହୀନ ଅନୁଦାନ ଜାତି, ଯେଉଁ ଜାତିର କୌଣସି ନୀତି ନାହିଁ ନିୟମ ନାହିଁ ତାହା କଦାପି ସଭ୍ୟତାର ଉଚ୍ଚତର ସୋପାନ ଆହରଣ କରିନପାରେ, ତାହା ସଭ୍ୟତାର ଉଚ୍ଚତର ସୋପାନ ଆହରଣ କରିପାରିବ ଉଚ୍ଚତର ଆସନ ରହିପାରିନଥାଏ। ପ୍ରତ୍ୟେକ ଜାତିର ଇତିହାସ ହିଁ ସାକ୍ଷ୍ୟ ପ୍ରଦାନ କରୁଛି। ଏଇଟା କିଏ ପ୍ରଦାନ କରୁଛି ନା ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଅଛି କି କ'ଣ ନା ନୀତିହୀନ ଅନୁଦାନ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆହରଣ କରିପାରେ, ନୀତିହୀନ ଅନୁଦାନ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆହରଣ କରିନପାରେ। ପ୍ରତ୍ୟେକ ଜାତି ଇତିହାସ ହିଁ ଏହା ସାକ୍ଷ୍ୟ ପ୍ରଦାନ କରୁଅଛି। ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ତାହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଛନ୍ତି। କ'ଣ ନା ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାର ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜନ୍ତି। ଶତ ଶତ ମାନବ ଆଜି ଦେବତା ରୂପେ ପୂଜନ୍ତି ଭଲ କାମ ପାଇଁ ଏବଂ ଭଲ ଗୁଣ ପାଇଁ ଏବଂ ଶିକ୍ଷା ପାଇଁ। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତିର ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ଅର୍ଥାତ୍ ସ୍ୱଜାତିର ଇତିହାସକୁ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ଅର୍ଥାତ୍ ନିଜ ଜାତିର ବ୍ୟକ୍ତିବିଶେଷଙ୍କ ପାଇଁ ଅଲିଙ୍ଘନୀୟ କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳେ
एक प्रकार विकृत स्व जातिप्रियता देखाए। अनेक स्थल एक प्रकार विकृत स्व जातिप्रियता देखाए। यह संकीर्णता और परजाति विद्वेष मानतर मात्र अर्थात निज जाति उच्च देखा परजाति अनुजाति को विद्वेष भाव देखा हृदय रक्षा करवा सर्वतो भाव विधेय यह दृष्टि को ह्रास कर दिए अन्य दृष्टि को ह्रास कर दिए अन्यजातिर महत्व देखा दिए ना कही था ना निज जाति छाड़ा अन्य जाति देखा महत्व देखा सुजोग दे न था मनुष्य स्वभाव यही जे से निजे हीनता प्राप्त हेले ही व्यक्तिर महत्व देखिपे ना माने कौन तुम्हें महत्व देखिपना मानते सी खराब नुहति तुमर हीनता अच्छी तुम्हें महत्व देखिपु ना एवं आपणा मध्य गौरव विषय किसी ना पूर्व गौरवर आस्फलन द्वारा हृदय को कथनचित आश्वस्त करने को चेष्टा कै ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ ହିଁ କିଛି ଯଦି ଆମେ ଅନ୍ୟ ଜାତୀୟ ଉପରେ ଖରାପ ନଜର ଦେଖେଇବା କି ନିଚ ଭାବନା ଦେଖେଇବା ତାହେଲେ ଆମର ନିଜର ହିଁ ଅନିଷ୍ଟ ହେବ ଇଷ୍ଟ କିଛି ନାହିଁ କିମ୍ବା ଆମର କିଛି ଉନ୍ନତି ହେବ ନାହିଁ ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ ଏଥିରେ ସଂଶୟ ନାହିଁ ମାତ୍ର ତାହା ଯେବେ କେବଳ ସ୍ମୃତି ବା ବାକ୍ୟ ମାତ୍ର ଅବସ୍ଥିତ କରେ ତାହା ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ ଯଦି କୌଣସି ଜିନିଷ ସ୍ମୃତି ଲାଭ ଭାବେ ରହିଥାଏ ତାହା କେବେ ଫଳ ଲାଭ ହୋଇନଥାଏ ନିଜର ହୀନତା ସ୍ୱୀକାର କରିବୁ ପ୍ରାଚୀନ ସମାଜର ପ୍ରଶଂସା ସତମୁଖରେ କୀର୍ତ୍ତନ କରିବୁ ନିଜର ହୀନତା ହିଁ ସ୍ୱୀକାର କରିବୁ ତା ସହିତ ପ୍ରାଚୀନ ସମାଜର ପ୍ରଶଂସା ସତମୁଖରେ କୀର୍ତ୍ତନ କରିବୁ ଅଥଚ ନିଜେ ଯେପରି ଅଛୁ ସେହିପରି ଥିବୁ ନିଜେ ଯେମିତି ଅଛୁ ସେମିତି ରହିବୁ ଏ ପ୍ରକାର ଅପୂର୍ବ ପ୍ରାଚୀନ ରୋଗ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗର ହସ୍ତକୁ ଉଦ୍ଧାର କରନ୍ତୁ ଆମ୍ଭମାନେ ସ୍ୱଜାତି ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଏବଂ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କଲୁ ଜୀବନ ସର୍ବବିଧ ବ୍ୟାପାର ତାଙ୍କରି ମଙ୍ଗଳ ହସ୍ତରେ ସଙ୍କେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବାରେ ତାଙ୍କରି କାର୍ଯ୍ୟରେ ବ୍ୟୟ ଏବଂ କରି ଧନ୍ୟ ହେଉ କୃତାର୍ଥ ହେଉ ଅର୍ଥାତ୍ ଈଶ୍ୱରଙ୍କ ନିକଟ ଜାତି ପାଇଁ ଈଶ୍ୱରଙ୍କ ନିକଟରେ ଇତିହାସ ପାଇଁ ସମର୍ପି ଦେଇ ଆମର ଜାତିକୁ ସମର୍ପି ଦେଇ ଆମର ମଙ୍ଗଳ କାମନା କରିବା ଏବଂ ଈଶ୍ୱର ଆମର ଜୟ କରିବେ ବିଷୟଟି ତ ଆମର ସରିଗଲା ତ ବର୍ତ୍ତମାନ ଆମେ କ'ଣ କରିବା ନା କିଛି କଷ୍ଟ ଶବ୍ଦ ଅଛି ସେଇଟା ଦେଖିବା ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କରିବା ହଁ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା କଠିନ ଶବ୍ଦାର୍ଥ ଅର୍ଥାତ୍ ଯେଉଁ ଆମର ବିଷୟରେ ଯେଉଁ ସବୁ କଠିନ ଶବ୍ଦ ଦେଇଛି ତା'ର ଅର୍ଥ ଆମେ ପଢ଼ିବା ଏବଂ ଅର୍ଥ ଆମେ ପଢ଼ିବା ଦ୍ୱାରା ବିଷୟକୁ ସଠିକ୍ ଭାବରେ ବୁଝିପାରିବା ତୁମେମାନେ ପଢ଼ିଲା ଟାଇମ୍ରେ କଠିନ ଶବ୍ଦ ଦେଖିକି ଗ୍ଲୋସାରି ଯେଉଁ ଆମର ଦେଇଥାଏ ସେଇଟାରୁ ତୁମେମାନେ ଦେଖିଲେ ଜାଣିପାରିବ ଏବଂ କଠିନ ଶବ୍ଦ ଯାହାର ଅଛି ତା ଅର୍ଥ ମଧ୍ୟ ବୁଝିପାରିବ ପ୍ରଥମେ ଦେଲା ନିତ୍ୟ କ୍ରିୟାଶୀଳ ଅର୍ଥାତ୍ ସର୍ବଦା କାର୍ଯ୍ୟରତ ଅର୍ଥାତ୍ ନିତ୍ୟ ହେଉଛି ନୀତିଦିନ କ୍ରିୟାଶୀଳ ହେଉଛି କାର୍ଯ୍ୟ କରିବା ଯେ ସର୍ବଦା କାର୍ଯ୍ୟରତ ବା ସର୍ବଦା ଯେ କାର୍ଯ୍ୟ କରିଥାଏ ତାକୁ କୁହାଯାଏ କ'ଣ ନା ନିତ୍ୟ କ୍ରିୟାଶୀଳ ନିଗୁଢ଼ ଅତିଗୁପ୍ତ ନିଗୁଢ଼ ଅର୍ଥାତ୍ ହେଉଛି ଅତିଗୁପ୍ତ ଅପ୍ରକାଶ ଅର୍ଥାତ୍ ଯାହା ପ୍ରକାଶ ଅନ୍ୟ ନିକଟରେ ପ୍ରକାଶ୍ୟ ଯୋଗ୍ୟ ନୁହେଁ ଯାହା ଅନ୍ୟ ନିକଟରେ କହିବା ସମ୍ଭବପର ହୋଇନଥାଏ ଐଶ୍ୱର୍ଯ୍ୟଶାଳୀ ଐଶ୍ୱର୍ଯ୍ୟଶାଳୀ କ'ଣ ନା ଖୁବ୍ ଧନ ସମ୍ପତ୍ତିମନ୍ତ ଅର୍ଥାତ୍ ଖୁବ୍ ଧନ ସମ୍ପତ୍ତିର ଅଧିକାରୀ ଖୁବ୍ ଧନ ସମ୍ପତ୍ତିର ଅଧିକାରୀ ସଂସାଧିତ ସଂସାଧିତ ଅର୍ଥାତ୍ ହେଉଛି ନିର୍ଦ୍ଦିଷ୍ଟ ଭାବରେ ସମ୍ପାଦିତ କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟଟିକୁ ସମ୍ପାଦିତ କରିବା ଅଲୌକିକ ଅଲୌକିକ ଅର୍ଥାତ୍ ହେଉଛି ଅସାମାନ୍ୟ ବା ଲୋକାତୀତ ଅର୍ଥାତ୍ ଯାହା ସାମାନ୍ୟ ନୁହେଁ ଯାହା ଅସାମାନ୍ୟ ଯାହା ଲୋକଙ୍କ ପାଖରେ ଦେଖାଯାଇନଥିବ ଏଇଟା ହେଉଛି ଅଲୌକିକ ମନୀଷା ମନୀଷା ହେଉଛି ଗଭୀର ପାଣ୍ଡିତ୍ୟ ଅର୍ଥାତ୍ ଗୋଟେ ମଣିଷ ଗଭୀର ପାଣ୍ଡିତ୍ୟ ଅର୍ଜନ କରିବାକୁ ମନୀଷା ବୋଲି କୁହାଯାଏ ସମ୍ୟକ ସମ୍ୟକ ହେଉଛି ଉତ୍ତମ ରୂପେ ପୂର୍ଣ୍ଣ ରୂପେ ସମ୍ୟକ ଅର୍ଥ ହେଉଛି ଉତ୍ତମ ରୂପେ ବା ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଭାବରେ ଉଚିତ ଔଚିତ୍ୟ ଅର୍ଥାତ୍ ହେଉଛି ଯଥାର୍ଥତା ଔଚିତ୍ୟ ଅର୍ଥାତ୍ ହେଉଛି ଯଥାର୍ଥତା ବିସ୍ତୃତ ବିସ୍ତୃତ ଅର୍ଥାତ୍ ହେଉଛି ବ୍ୟାପ୍ତ ବା ବ୍ୟାପକ ପଶ୍ଚାଦେଶ ହେଉଛି ପଛ ଭାଗରେ ବା ପଛରେ ପଶ୍ଚାଦେଶ ଅର୍ଥ କ'ଣ ପଛ ଭାଗରେ ବା ପଛରେ ସୌସାଦୃଶ୍ୟ ଉତ୍ତମ ମେଳ ବା ସମ୍ପୂର୍ଣ୍ଣ ସାଦୃଶ୍ୟ ସୌସାଦୃଶ୍ୟ ଅର୍ଥାତ୍ ହେଉଛି ସମ୍ପୂର୍ଣ୍ଣ ସାଦୃଶ୍ୟ ବିଭୀଷିକା ବିଭୀଷିକା ହେଉଛି ଭିତ୍ତିପୂର୍ଣ୍ଣ ଦୃଶ୍ୟ ବିଭୀଷଣ ଭୟ ବିଭୀଷିକା ଅର୍ଥାତ୍ କ'ଣ ହେଉଛି ଭୀଷଣ ଭୟ ଭିତ୍ତିପୂର୍ଣ୍ଣ ଦୃଶ୍ୟ ଅର୍ଥାତ୍ ହେଉଛି ଭୀଷଣପୂର୍ଣ୍ଣ ଭୟ ଅପରିଣାମଦର୍ଶୀ ଅପରିଣାମଦର୍ଶୀ ଅର୍ଥାତ୍ କ'ଣ କହୁଛି ନା ଯେ ପରବର୍ତ୍ତୀ ଫଳ କଥା ଭାବେ ନାହିଁ ଅପରିଣାମଦର୍ଶୀ ଅର୍ଥାତ୍ ହେଉଛି କ'ଣ ଯିଏ ପରବର୍ତ୍ତୀ ଫଳ କଥା ଧର ଗୋଟେ କୌଣସି ଭୁଲ ସେ କରିଦେଇଛି କିମ୍ବା ଠିକ୍ କରିଦେଇଛି ପରବର୍ତ୍ତୀ ଫଳରେ କ'ଣ ହେବ ସେ କଥାକୁ ସେ ଭାବିନଥାଏ ଏବଂ କାମଟି କରିଚାଲିଥାଏ ସେ ହେଉଛି ଅପରିଣାମଦର୍ଶୀ କୁତ୍ରାପି କୁତ୍ରାପି ଅର୍ଥ ହେଉଛି କେଉଁଠାଇ ହେଲେ କୁତ୍ରାପି ଅର୍ଥ ହେଉଛି କେଉଁଠି ହେଲେ ଅପୋକ ମାଂସ ହେଉଛି ଦରସିଝା ମାଂସ ବା ପୋଡ଼ା ମାଂସ ତମସାଚ୍ଛନ ତମସାଚ୍ଛନ ଅର୍ଥ ହେଉଛି ଅନ୍ଧକାରମୟ
तमसा छन तमसा हूँ अंधकार तमसा युक्त आच्छा आच्छन्न तमसा छन अंधकार मचर अर्थ तापर कौन थे सच्चिदानंद हूँ परमेश्वर नित्य और ज्ञानानंद स्वरूप ब्रह्म सच्चिदानंद हूँ परमेश्वर सच्चिदानंद कौन परमानंद संशय अर्थात हूँ संदेह संशय अर्थात हूँ कौन संदेह कृतार्थ अर्थ हूँ धन कृतार्थ अर्थ कौन धन्य कथचित अर्थात हूँ कौन सी मत कथचित अर्थात हूँ कौन सी मत तो पाने तुमको जब पचरा जा नित्यग्रास अर्थ कौन तुम्हें कह सर्वदा कार्यस्त से पचार निगुड़ निगड़ हूँ अतिगुप्त निगुड़ कौन कह ना अतिगुप्त ऐश्वर्यशाली तुम्हें कह खूब धन्यवाद संसाधित ना निर्दिष्ट भाव संपादित अलौकिक असामान्य मनीषा हूँ गभीर पंडित साम्यक हूँ उत्तम रूपे औचित्य अर्थात हूँ यथार्थता विस्तृत हूँ व्याप्त पश्चादेश हूँ पक्षभाग सौसादृश्य हूँ उत्तम बेल विभीषिका हूँ भित्तिपूर्ण दृश्य अपरिणामदर्शी जे परवर्ती फल कथा भावे ना कुत्रापि अर्थात हूँ क्यों उठे अपपक मंस हूँ दर्शा मंस तमसाचन हूँ अंधकारमय सचिदानंद हूँ परमेश्वर संशय हूँ संदेह कृतार्थ हूँ धन्य कथचित हूँ कौन सी मत तो पाने आज ये पढ़ा एवं परवर्ती क्लास रे आम कौन करवा ना आमर परवर्ती क्लास रे आम अभ्यास क्वेश्चन आंसर करवा बहुत किसी इंपोर्टेंट क्वेश्चन आम क्वेश्चन आंसर प्राक्टिस करवा जहाद्वारा आम एग्जाम बहुत भल कर तो आमको क्वेश्चन आंसर भलसे प्राक्ट कर पड़ो तो तुम्हें विषयटा बहुत भलि पढ़ी थो मो नेक्स्ट क्लास से भी अच्छी मुझे तार अभ्यास पुस्तिका तुम पाखे पहुँचेबी आ बहुत सारा इंपोर्टेंट क्वेश्चन एक तुम मानक आसवि रही जदि आपको भिडियोटा भल लगी लाइक करूँ कमेंट करूँ सेयार करूँ जदि एजाए आसिक भिडियो देख सारापर भी जब सब्सक्राइब करना ना तो सांगे सांगे सब्सक्राइब कर दिंतु नेक्स्ट क्लास आम पढ़ा।